ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୂର୍ଯ୍ୟ। ଆପଣଙ୍କ ପାଇଁ ମୁଁ ଆଜି ଦୁଇଟି ହେଲ୍ଥ ଟିପ୍ସ ନେଇକି ଆସିଛି। ଦର୍ଶକ ବନ୍ଧୁ, ଆସନ୍ତୁ ପୁରା ହେଲ୍ଥ ଟିପ୍ସଟି ଦେଖିବା। ହେଲ୍ଥ ଟିପ୍ସ କ'ଣ କ'ଣ ନା, ସୁଗାର ଲେଭେଲ୍ କମ୍ କରିବା ପାଇଁ ପିଜୁଳି ମଞ୍ଜି ଆମ ଶରୀରକୁ କେତେ ଆବଶ୍ୟକ, ସେଇ ବିଷୟରେ ଗୋଟେ ଟିପ୍ସ। ଆଉ ଗୋଟେ ହେଲା, ଅମୃତଭଣ୍ଡା ଖାଇଲେ ଆମର ଶରୀରକୁ କ'ଣ କ'ଣ ଲାଭ ମିଳିଥାଏ। ଡାଇବେଟିସ୍ ରୋଗୀ ଅମୃତଭଣ୍ଡା ଖାଇବା ନିହାତି ଦରକାର। ଆସନ୍ତୁ, ଏ ବିଷୟରେ ମୁଁ ଗୋଟେ ବି ଛୋଟ ହେଲ୍ଥ ଟିପ୍ସ ଆପଣଙ୍କ ପାଇଁ କରିଛି। ଆସନ୍ତୁ, ଭିଡ଼ିଓଟି ପୁରା ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ପାରିବେ। ଆସନ୍ତୁ, ଭିଡ଼ିଓ ଭିତରକୁ ଯିବା। ଆୟୁର୍ବେଦିକ ଅମୃତଭଣ୍ଡା ଏକ ଔଷଧୀୟ ଭାବେ ଗ୍ରହଣ କରାଯାଏ। ଏହାକୁ ନିୟମିତ ଭାବରେ ଖାଇଲେ ସୁଗାର ନିୟନ୍ତ୍ରଣ ରହିଥାଏ। ଅମୃତଭଣ୍ଡାରେ ଭିଟାମିନ୍ ସି, ମାଗ୍ନେସିୟମ୍, ପଟାସିୟମ୍ ପ୍ରଚୁର ମାତ୍ରାରେ ରହିଛି। ତାହେଲେ ଆସନ୍ତୁ ଜାଣିବା, ଅମୃତଭଣ୍ଡା ଖାଇଲେ ଶରୀରକୁ ଅନ୍ୟ କେଉଁ ଲାଭ ମିଳିଥାଏ। ନମ୍ବର 1, ଡାଇବେଟିସ୍ ରୋଗୀଙ୍କୁ ଡେଲି ଡାଇଟ୍ରେ ଅମୃତଭଣ୍ଡା ଖାଇବାକୁ ଦିଅନ୍ତୁ। ସକାଳେ ଜଳଖିଆ ଓ ସନ୍ଧ୍ୟା ସମୟରେ ଏହାକୁ ଖାଆନ୍ତୁ। ନମ୍ବର 2, ସେହିପରି କଞ୍ଚା ଅମୃତଭଣ୍ଡାକୁ ଡାଇବେଟିସ୍ ରୋଗୀଙ୍କୁ ତରକାରୀ କିମ୍ବା ସନ୍ତୁଳା କରି ଖାଇବାକୁ ଦିଅନ୍ତୁ। ନମ୍ବର 3, ଏଥିରେ ଥିବା ଭିଟାମିନ୍ ସି ଆଖିକୁ ସୁସ୍ଥ ରଖିବା ସହିତ ଦୃଷ୍ଟିକୁ ଶକ୍ତି ପ୍ରଖର କରିଥାଏ। ନମ୍ବର 4, ଅମୃତଭଣ୍ଡାରେ ଥିବା ଭିଟାମିନ୍ ସି ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ ସହିତ ଇମ୍ୟୁନିଟି ସେଲ୍ର ସଂଖ୍ୟା ବୃଦ୍ଧି କରିଥାଏ। ନମ୍ବର 5, ଏଥିରେ ଥିବା ପଟାସିୟମ୍, ମାଗ୍ନେସିୟମ୍ ଶରୀରକୁ ଆବଶ୍ୟକ ମାତ୍ରା ଜଳ ଯୋଗାଇଥାନ୍ତି। ତେଣୁ କିଡ଼ନୀ ଷ୍ଟୋନ୍ ଓ ହାର୍ଟ ଆଟାକ୍ ପରି ସମସ୍ୟା ହୋଇନଥାଏ। ନମ୍ବର 6, ଅମୃତଭଣ୍ଡାରେ ଥିବା ଭିଟାମିନ୍ ଓ ମିନେରାଲ୍ସ ଶରୀରର ସୁଗାର ସ୍ତରକୁ ସନ୍ତୁଳନ ରଖି ରକ୍ତର ଇନ୍ସୁଲିନ୍ ମାତ୍ରା ବୃଦ୍ଧି କରିଥାଏ। ମନେ ରଖନ୍ତୁ, ଅମୃତଭଣ୍ଡା ଦେହ ପାଇଁ ଉପକାରୀ ହୋଇଥାଏ ମଧ୍ୟ ଏହାକୁ ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ। ଛୁରୀରେ ଅମୃତଭଣ୍ଡା କାଟିବାର 6 ଘଣ୍ଟା ମଧ୍ୟରେ ଖାଇ ନିଅନ୍ତୁ। ସୁଗାର ଲେଭେଲରେ ପିଜୁଳି ମଞ୍ଜି ବହୁତ ଉପକାରୀ। ପିଜୁଳି ଶୀତ ଦିନରେ ବଜାରରେ ସବୁଠାରୁ ବିକ୍ରି ହେଉଥିବା ଫଳ। ସେପଟେ ଏହା ଖାଇବାର ଯେତିକି ସ୍ୱାଦିଷ୍ଟ, ସେତିକି ଲାଭଦାୟକ ବି ହୋଇଥାଏ। ବହୁତ ଲୋକ ଶୀତ ଋତୁ ଖରାରେ ବସି ଏହାକୁ ଖାଇଥାନ୍ତି। ପିଜୁଳି ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ଏବଂ ତ୍ୱଚା ପାଇଁ ବହୁତ ଲାଭକାରୀ ହୋଇଥାଏ। ଆପଣ ଦେଖିଥିବେ, ପିଜୁଳି ଭିତରେ ଏହାର ଛୋଟ ଛୋଟ ମଞ୍ଜି ରହିଥାଏ। ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହି ମଞ୍ଜି ଗୁଡ଼ିକ ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, କେବଳ କେବଳ ପିଜୁଳି ହିଁ ନୁହେଁ, ବରଂ ଏହାର ମଞ୍ଜି ମଧ୍ୟ ଆପଣଙ୍କ ପାଇଁ ଅନେକ ଫାଇଦା ଆଣିଥାଏ? ଏମିତିରେ ଆଜି ଆମେ ଆପଣଙ୍କୁ କହିବୁ ଯେ ପିଜୁଳି ମଞ୍ଜି ଖାଇବା ଦ୍ୱାରା ଆମ ଶରୀରକୁ କି ପ୍ରକାର ଫାଇଦା ପହଞ୍ଚିଥାଏ। ପିଜୁଳି ମଞ୍ଜି ଖାଇବାର ଫାଇଦା: ତନ୍ତ୍ରକୁ ସୁସ୍ଥ ରଖେ। ପିଜୁଳିର ମଞ୍ଜି ସେବନ କରିବା ଦ୍ୱାରା ପାଚନ ତନ୍ତ୍ର ମଜବୁତ ହୋଇଥାଏ। ଏହାର ମଞ୍ଜିର ଫାଇବର ଅଧିକ ମାତ୍ରାରେ ରହିଥାଏ, ଯାହା ପାଚନ କ୍ରିୟାର ସୁଧାର ଆଣିଥାଏ। କେବଳ ଏତିକି ନୁହେଁ, ପିଜୁଳିର ମଞ୍ଜି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ବି ଦୂର ହୋଇଥାଏ। ଏଥିପାଇଁ ଶୀତ ଋତୁରେ ପିଜୁଳି ଅଧିକ ମାତ୍ରାରେ ମିଳୁଥିବାରୁ ଏହାକୁ ନିଶ୍ଚୟ ସେବନ କରିବା ଉଚିତ। ଓଜନ ହ୍ରାସ କରେ। ପିଜୁଳି ମଞ୍ଜିରେ ଶରୀରର ଓଜନ କମାଇବାର ସାହାଯ୍ୟ କରିଥାଏ, କାହିଁକିନା ଏଥିରେ କୋଲେଷ୍ଟ୍ରଲ୍ ମାତ୍ରା ଜମାରୁ ବି ନଥାଏ। ଏହାର ମଞ୍ଜିରେ ଫାଇବର ମାତ୍ରା ବହୁତ ଅଧିକ ଥାଏ। ସେପଟେ ପିଜୁଳି ମଞ୍ଜି ସେବନ କରିବା ଦ୍ୱାରା ପେଟ ଭରି ରହିଥିବା ଅନୁଭବ ହୋଇଥାଏ, ଯାହାଫଳରେ ଅଧିକ ସମୟ ଯାଏ ଭୋକ ହୋଇନଥାଏ। ଏଥିପାଇଁ ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତାହେଲେ ହେଲେ ପିଜୁଳିର ମଞ୍ଜି ସେବନ କରନ୍ତୁ। ଡାଇବେଟିସରେ ଲାଭଦାୟକ। ଡାଇବେଟିସ୍ ରୋଗୀଙ୍କ ପାଇଁ ପିଜୁଳି ମଞ୍ଜି ଲାଭଦାୟକ ହୋଇଥାଏ। ଏଥିରେ ପ୍ରୋଟିନ୍ ମାତ୍ରା ଅଧିକ ରହିଥାଏ, ଯାହା ସୁଗାର ଏବଂ ସୁଗାରର କମ୍ପାଉଣ୍ଡକୁ ଭାଙ୍ଗିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ପିଜୁଳି ସେବନ କରିବା ଦ୍ୱାରା ଡାଇବେଟିସ୍ ବିପଦ କମି ଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ନୂଆ ନୂଆ ହେଲ୍ଥ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବା ପାଇଁ ବେଲ୍ ଆଇକନ୍ ଦବାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମୋ